ନବୀନ ବାବୁଙ୍କୁ ଯେତେବେଳେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଏ, ଜଣେ ଓଡ଼ିଆ ଭାବେ ମତେ ବି ଗର୍ବ ଲାଗେ। ଆମ ରାଜ୍ୟ ପାଇଁ ଏହା ଏକ ଗର୍ବର କଥା। କିନ୍ତୁ ମୁଁ ବୁଝିପାରେ ନା ରାଜ୍ୟର କ'ଣ ପରିବର୍ତ୍ତନ ହେଇଛି। ପିଲାବେଳେ ଯେମିତି ଥିଲା ଆଜି ବି ସେମିତି ଲାଗୁଛି, ଖାଲି ଫରକ ଏତିକି ଏବେ କିଛି ବଡ଼ ବଡ଼ କୋଠା ତିଆରି ହେଇଯାଇଛି। କିନ୍ତୁ ଗରିବ ଆଜି ବି ଗରିବ, ଆଉ ଧନୀ କ୍ରମଶଃ ଧନୀ ହେଇ ଚାଲିଛି। ସରକାର କହୁଛନ୍ତି ବିକାଶ ହେଉଛି, କିନ୍ତୁ ମୁଁ ଅନୁଭବ କରିପାରୁନି ବିକାଶକୁ। ଜଣେ ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବିନି। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହିତ ଏଇ ଲେଖାର ଲାଗିଛି ବିଭିନ୍ନ ହୋର୍ଡିଂ। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଅର୍ଥ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଖର୍ଚ୍ଚ ହେବ, ତା କ'ଣ ମୁଖ୍ୟମନ୍ତ୍ରୀ ନିଜ ହାତରୁ ଦେଉଛନ୍ତି? ଆମେ ସମସ୍ତେ ଜାଣିଛୁ ସେ ଅର୍ଥ ଲୋକଙ୍କ ଟିକସରୁ ଆସୁଛି, ରାଜ୍ୟର ଟିକସରୁ ଆସୁଛି। ସରକାର ତ ଆମ ସମସ୍ତଙ୍କର, ସମସ୍ତଙ୍କୁ ନେଇ ସରକାର। ତେବେ ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବିନି ବୋଲି କହିବା କେତେ ଦୂର ଯଥାର୍ଥ? ଏ ନେଇ ପ୍ରତିବାଦର ସ୍ୱର ବି ନାହିଁ। ପୁଣି ସ୍ୱାଧୀନତାର ପ୍ରାୟ 70 ବର୍ଷ ପରେ ମଧ୍ୟ 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ 3.5 କୋଟି ଓଡ଼ିଆଙ୍କୁ ଦୁଇ ଓଳି ସୁଷମ ଖାଦ୍ୟ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବାକୁ ପଡୁଛି। ଏଇ ବୋଧେ ବିକାଶ ଆଉ ଆଦର୍ଶ ସରକାରର ଲକ୍ଷଣ। ସତରେ ଦୁର୍ଭାଗ୍ୟଜନକ। 2000 ମସିହାରୁ 2018 ପର୍ଯ୍ୟନ୍ତ ବିଜେଡି ସରକାର ଶାସନରେ ଅଛି। ଲାଗୁଛି ସତେ ଯେମିତି ବିକାଶର ନାଁ ନେଇ ଯେଉଁ ଯୋଜନାରେ ଭୋଟ ମିଳିବ ସେଇଭଳି ଯୋଜନା କରୁଛନ୍ତି ସରକାର। କିନ୍ତୁ ରାଜ୍ୟର ସାମଗ୍ରିକ ବିକାଶ ହଉନି। ଆଉ ଲୋକ ବି ଏଠି ଅଜବ, ନୋଟ୍ ପାଇ ଭୋଟ ଦେବାରେ ବିଶ୍ୱାସ କରନ୍ତି। ଦେଶର ଅନ୍ୟ ରାଜ୍ୟମାନଙ୍କରେ ବିରୋଧୀ ଦଳ ନେତାମାନେ ବିଧାନସଭା ଆଲୋଚନାକୁ ଅଚଳ କରିବା ସାଧାରଣତଃ ଦେଖାଯାଏ। ଆମ ରାଜ୍ୟରେ କିନ୍ତୁ ଓଲଟା। ଏଠି ବିଗତ 18 ବର୍ଷ ହେଲାଣି ଶାସକ ଦଳର ନେତାମାନେ ବିଧାନସଭାକୁ ଅଚଳ କରିବାରେ ବ୍ୟସ୍ତ, ଯାହା ପାଇଁ କେବେ ବି ପୂର୍ଣ୍ଣକାଳ ପାଇଁ ଚାଲିପାରୁନି ବିଧାନସଭା। ଆଲୋଚନା ହେଲେ ସିନା ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବେ। ଆଲୋଚନା ନ କରି ବିଲ୍ ପାସ୍ କରିଦେଲେ ତ କଥା ସରିଲା। ଧନ୍ୟ ଏ ସରକାର। ଏବେ ପୁଣି ବିଧାନ ପରିଷଦ ଗଠନ ହେଲାଣି। ଯେଉଁ ନେତାମାନଙ୍କୁ ଟିକଟ ନ ଦେବେ ତାଙ୍କୁ ସାମିଲ କରିବେ ବିଧାନ ପରିଷଦରେ। ନେତା ବି ଖୁସ୍ ଆଉ ନବୀନ ବାବୁ ବି ଖୁସ୍। 2016 ପର୍ଯ୍ୟନ୍ତ ନବୀନ ବାବୁଙ୍କ ବିକଳ୍ପ ବୋଲି କେହି ନଥିଲେ। 2016ରେ ଲୋକଲୋଚନକୁ ଆସିଲେ ଧର୍ମେନ୍ଦ୍ର ପ୍ରଧାନ। ଯାହା ବି ହେଉ, ଏବେ ଓଡ଼ିଶାରେ ବିରୋଧୀ ନେତା ଆଉ ବିକଳ୍ପ ଦେଖିବାକୁ ମିଳିଲା, ଯାହା ରାଜ୍ୟ ପାଇଁ ଏକ ଶୁଭ ସଂକେତ। କାରଣ ବିପକ୍ଷ ଦଳରେ ଟାଣୁଆ ନେତା ନଥିଲେ ସରକାରଙ୍କୁ କୈଫିୟତ ମାଗିବ କିଏ? ଆଉ ପଞ୍ଚାୟତ ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ ସମର୍ଥନ ବି ମିଳିଲା। ଏହା ପୂର୍ବରୁ ଲାଗୁଥିଲା 18 ବର୍ଷ ହେଲା ରାଜା ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନ କାଳରେ ଓଡ଼ିଆ କହିପାରିଲେ ସଫଳତାକୁ ଅନୁଭବ କରି 2013 ସେ କ'ଣ ଭାଷଣ ଦିଅନ୍ତି ସେ ନିଜେ ବି ଜାଣିନାହାନ୍ତି। ଖାଲି ଓଡ଼ିଆରେ ନୁହେଁ, ହିନ୍ଦୀ ଇଂଲିଶରେ ବି ସେ ମନକୁ ମନ ଭାଷଣ ଦେଇପାରନ୍ତିନି। ଖାଲି ଯାହା ଲେଖା ହେଇଥାଏ କୁହନ୍ତି। ସେ ପୁଣି ଡୁନ୍ ସ୍କୁଲରୁ ପାଠ ପଢ଼ି ଆସିଛନ୍ତି। ଯେଉଁ ଲୋକର ଜୀବନର 50 ବର୍ଷ ଦିଲ୍ଲୀରେ କଟିଛି, ଯିଏ ଲୋକଙ୍କ ପାଖକୁ କେବେ ବି ଯାଆନ୍ତିନି, ସେ ପୁଣି 18 ବର୍ଷ ହେଲା ରାଜ୍ୟର ମୁଖ୍ୟମନ୍ତ୍ରୀ। ସତରେ ଆଶ୍ଚର୍ଯ୍ୟ ଲାଗେ। କୌଣସି ଗଣମାଧ୍ୟମର ପ୍ରତିନିଧି ବି ତାଙ୍କୁ ପ୍ରଶ୍ନ କରିବାକୁ ସାହସ କରନ୍ତିନି। କାହିଁକି କିଛି ବୁଝି ହୁଏନି। ଲାଗେ ସମସ୍ତଙ୍କର ଯେମିତି ମୁହଁ ବନ୍ଦ। ଏଇ କିଛିଦିନ ପୂର୍ବରୁ ପ୍ରଥମ ଲଗାଣ ବର୍ଷାରେ, ମାତ୍ର 3 ଘଣ୍ଟା ବର୍ଷାରେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କ ଅବସ୍ଥା ସାଂଘାତିକ ହେଇଗଲା। ଲୋକଙ୍କ ଘରେ ପାଣି ପଶିଗଲା। ଥରେ ଭାବିଲେ, ଆଉ ଯଦି 2 ଘଣ୍ଟା ବର୍ଷା ହେଇଥାନ୍ତା ତେବେ କ'ଣ ଅବସ୍ଥା ହେଇଥାନ୍ତା? ଏପଟେ ସରକାର ଡିମ୍ଡିମ ପିଟୁଛନ୍ତି ରାଜଧାନୀ ଭୁବନେଶ୍ୱର ଏକ number smart city, best city. ଏ କ'ଣ ପ୍ରକୃତରେ ସ୍ମାର୍ଟ ସିଟି? ଧନ୍ୟ ଏ ରାଜ୍ୟ, ଧନ୍ୟ ଏ ସରକାର। ଏପଟେ ରାଜ୍ୟର 300 କୋଟି ଖର୍ଚ୍ଚରେ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ହକି ବିଶ୍ୱକପ୍। ହକି ବିଶ୍ୱକପ୍ର ଆୟୋଜନ କ'ଣ ନିହାତି ଜରୁରୀ ଥିଲା? ସେ ପଇସାରେ ପାଣି ନିଷ୍କାସନର ବ୍ୟବସ୍ଥା କରିଥିଲେ ବୋଧହୁଏ ବେଶୀ ଭଲ ହେଇଥାନ୍ତା ବୋଲି ମୋର ମନେ ହୁଏ। ଆଉ ଆମ ରାଜ୍ୟ ଯେଉଁଠି କ୍ରୀଡ଼ାର ଭିତ୍ତିଭୂମି ନାହିଁ, ସେ ରାଜ୍ୟରେ ହକି ବିଶ୍ୱକପ୍ର ଆୟୋଜନ କରି ବାହା ବାହା ନେବା କେତେଦୂର ଯଥାର୍ଥ ଆପଣ ବିଚାର କରନ୍ତୁ। ହଁ, ଆଗକୁ ନିର୍ବାଚନ ଅଛି, ଲୋକଙ୍କ ଅନୁକମ୍ପା ନେବାରେ ସାହାଯ୍ୟ କରିବ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଆଉ ଜଗନ୍ନାଥଙ୍କର ସବୁଠୁ ବଡ଼ ଉତ୍ସବ ନବକଳେବରରେ ବି ହେଲା ବ୍ରହ୍ମ ବିଭ୍ରାଟ। ଖାଲି ସେତିକି ନୁହେଁ, ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଚାବି ବି ହଜିଗଲା। ଚାବିର ସୁରକ୍ଷା କ'ଣ ସରକାରଙ୍କ ଦାୟିତ୍ୱ ନୁହେଁ? ଥରେ ଭାବିଲେ, ଆଉ କେଉଁ ରାଜ୍ୟରେ ହେଇଥିଲେ ଏ ପ୍ରସଙ୍ଗ କ'ଣ ଏତେ ଜଲ୍ଦି ବନ୍ଦ ହେଇଯାଇଥାନ୍ତା? ଚିଟ୍ଫଣ୍ଡ ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି ଅନେକ ନେତା ମନ୍ତ୍ରୀ, ହେଲେ ସବୁ ଏଠି ଭଦ୍ରଲୋକ ହେବାର ଅଭିନୟ କରୁଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ସିଷ୍ଟମ ଦୁର୍ନୀତିଗ୍ରସ୍ତ, ସେଠି ଖାଲି ମୋ ଭଳି ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନିଯୁକ୍ତିର ସୁଯୋଗ ସୃଷ୍ଟି ହେଉନି, ଲକ୍ଷ ଲକ୍ଷ ଯୁବଶକ୍ତି ବେକାର। ଆଉ ଏବେ ଚାଲିଛି ମୁଁ ହିରୋ ମୁଁ ଓଡ଼ିଶା କ୍ୟାମ୍ପେନ୍। ତାର କ'ଣ ଲାଭ କହିଲେ? ଚାକିରି ନ ପାଇ ଆମ ରାଜ୍ୟର ଯୁବଶକ୍ତି ମାନେ ତ ଜିରୋ ହେଇଗଲେଣି। ତେଣୁ ମୁଁ ହିରୋ କ୍ୟାମ୍ପେନ୍ ବଦଳରେ ଯଦି ଯୁବଶକ୍ତିମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇଥାନ୍ତା, ତେବେ ବେଶୀ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଶିକ୍ଷା କ୍ଷେତ୍ରରେ ଆଖି ଦୃଶିଆ ବିକାଶ ବି ହଉନି। ମୋ ବାପା ପଢୁଥିଲା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସ୍ଥା ଯେମିତି ଥିଲା, ମୁଁ ପଢିଲା ବେଳେ ବି ସେମିତି ଥିଲା, ଆଉ ଏବେ ବି ସେମିତି। ଆଉ କେତେଦିନ ଆମେ ଚଳେଇ ନଉଥିବା? ଏବେ ବି ଆମ ରାଜ୍ୟ ବିକାଶ ଦୌଡ଼ରେ ଖୁବ୍ ପଛରେ। ମୁଖ୍ୟମନ୍ତ୍ରୀ ପୁଣି ଡୁନ୍ ସ୍କୁଲରୁ ପାଠ ପଢ଼ି ଆସିଛନ୍ତି ବୋଲି ଆମେ ଶୁଣିଛୁ। ସରକାରୀ ବେସରକାରୀ ହସ୍ପିଟାଲର ବି ଅବସ୍ଥା ସମାନ। ଭଲ ଚିକିତ୍ସା ପାଇଁ ଆନ୍ତର୍ଜାତୀୟ ସ୍ତରର ହସ୍ପିଟାଲ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଟ୍ରୋମା କେୟାରର ସିଷ୍ଟମ ବି ହେଇପାରିଲାନି ଏଯାଏ। ଆକ୍ସିଡେଣ୍ଟ ହେବାରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଅନ୍ୟ ସହରମାନଙ୍କଠୁ ବହୁ ଆଗରେ। ସବୁ ପୋଲିସ ଫୋର୍ସ ତ ସତେ ଯେମିତି ନବୀନ ବାବୁଙ୍କ ସେବାରେ ଥିବା ପରି ଲାଗୁଛି। ଆଉ ଦୁର୍ଘଟଣା ବଢ଼ିବନି ତ କ'ଣ ହବ? ଗୁରୁପ୍ରିୟା ସେତୁ ତିଆରି ହେଲା, 150ରୁ ଅଧିକ ଗାଁର ଲୋକ ଏଥିରୁ ଉପକୃତ ହେବେ, ଭଲ କଥା। କିନ୍ତୁ ସିଏଜି ରିପୋର୍ଟ କହୁଛି ଏଥିରେ 74 କୋଟିର ଘୋଟାଲା ହେଇଛି। ଏସବୁ ପଇସାର ହିସାବ ତ କେହି ମାଗୁନାହାନ୍ତି। ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବମିଖାଲ ଫ୍ଲାଇଓଭର। ନିମ୍ନମାନର କାମ ପାଇଁ ଦୁଇଥର ଭାଙ୍ଗିଲା, ଲୋକେ ମଲେ। ଏସବୁ ପଇସା ଖାଉଛି କିଏ? ଖାଲି କ'ଣ କଣ୍ଟ୍ରାକ୍ଟର ଏଥିପାଇଁ ଦାୟୀ? ଯେଉଁ ନେତା ମନ୍ତ୍ରୀ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଲୋକଲୋଚନକୁ ଆସିବେ କେବେ? ମୁଣ୍ଡ ପିଛା ଆୟ ତାଲିକାରେ ଓଡ଼ିଶାର ସ୍ଥାନ 20। ଏଇ କ'ଣ ବିକଶିତ ରାଜ୍ୟର ପରିଚୟ? ପ୍ରକୃତରେ ଭାରତ ବର୍ଷରେ ଓଡ଼ିଶାର ସ୍ଥାନ କେଉଁଠି? ରାଜ୍ୟର ସାମଗ୍ରିକ ବିକାଶ ହେଲା ଭଳି ତ ମନେ ହେଉନାହିଁ। ଚିନ୍ତା କରିବାର ସମୟ ଆସିଛି। ଆଗକୁ ଆସୁଛି ନିର୍ବାଚନ, ଆଉ ସରକାରୀ ଦଳର ପ୍ରଚାର ପାଇଁ ଖର୍ଚ୍ଚ ହେବ 150 କୋଟି। ଏ ପଇସା ସବୁ କାହାର କହିଲେ? ଲୋକଙ୍କର ନା ବିଜୁ ଜନତା ଦଳର? ଶେଷରେ ମୁଁ ଏତିକି କହିବି, ନବୀନ ବାବୁ ଜଣେ ସଫଳ ରାଜନେତା, କାରଣ 18 ବର୍ଷ ହେଲା ସିଏ ଶାସନରେ ଅଛନ୍ତି, କିନ୍ତୁ ରାଜ୍ୟର ବିକାଶ କରିବାରେ ବିଫଳ ହେଇଛନ୍ତି। ମୁଁ କଂଗ୍ରେସର ନୁହେଁ କି ବିଜେପିର ନୁହେଁ, ମୁଁ ଚାହୁଁଛି ପରିବର୍ତ୍ତନ। କାଳେ ପରିବର୍ତ୍ତିତ ସରକାର ମୋ ରାଜ୍ୟକୁ ବିକାଶ ଆଡ଼କୁ ନେଇଯିବ।